ଆପଣ କହୁଛନ୍ତି ସେ ଶାସନ ବୁଝୁଛନ୍ତି କିଏ ଶାସନ ବୁଝୁଛି ହାଇଜାକ୍ ନା ସେ ଶାସନଟା ହାଇଜାକ୍ କରିଦେବେ ଆକ୍ସେପ୍ଟ କରିଦେବେ ଆଜ୍ଞା ଓଡ଼ିଆ ପିଲାଟା ଏ ପ୍ରୋଟେଷ୍ଟ କ'ଣ ପାଇଁ କରୁଛି ଓଡ଼ିଶାଟାକୁ ଭୂଆଁ ବୁଲେଇଦେବୁ ଭୁତୁଇଦେବୁ ଆମେ ହଁ କରିଦେବା ନା କ'ଣ ପ୍ରପଗାଣ୍ଡା ମିଡ଼ିଆରେ ଆମେ ଏମିତି କରିଛୁ ମୁଁ ଏମିତି ବୁଲୁଛି ସେମିତି କରିଦେଉଛି ପଲଉଛି ଦେଇଦେଉଛି ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ପଠାଉଛି ତାଙ୍କୁ ଏଇଟା ମୋର ସହମତି ଅଛି ଚିଫ୍ ମିନିଷ୍ଟର ଏଇଦର ଯଦି କହିଥିବେ ଇଟ୍ ଇଜ୍ ଏ ରଙ୍ଗ୍ ଷ୍ଟେଟମେଣ୍ଟ ଆଇ ଷ୍ଟ୍ରଙ୍ଗଲି ଅବଜେକ୍ଟ ଦି ୱେ ଦି ଚିଫ୍ ମିନିଷ୍ଟର ଅପରେଟ୍ସ ଦି ଷ୍ଟେଟ୍ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30 Presenting sponsor. Handcrafting blessings since 1936. Kimji.